ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ୟୁନିକ୍ ରେଷ୍ଟୁରାଣ୍ଟ ଦେଖେଇବି ଜେଲ୍ ଥିମ୍ର, ଯାହାର ନେମ୍ ହେଉଛି ସେଣ୍ଟ୍ରାଲ ଜେଲ୍। ମୁଁ ଆପଣମାନଙ୍କୁ ପୁରା ଆଡ୍ରେସ୍ ବି କହିଦେଉଛି, କେଉଁଠି ଅଛି, କ'ଣ ଅଛି, ତ ଆପଣଙ୍କୁ ଆସିବା ପାଇଁ ଇଜି ହେଇପାରିବ ଆଜି ଆପଣ ଯଦି ଆସିବାକୁ ଚାହିଁବେ। ଏଇଟା ବାଙ୍ଗଲୋରରେ ଅଛି। ବାଙ୍ଗଲୋରର 27th main road, first sector, HSR ଲେଆଉଟ୍ରେ ଅଛି। ଦିନରେ ରେଷ୍ଟୁରାଣ୍ଟ ବନ୍ଦ ରହେ, 7ଟା ପରେ ଆପଣ ଆସିପାରିବେ। ଆରେ ବାପରେ, ଇଏ ତ ପୁରା ଜେଲ୍ ଟାଇପ୍ର ହେଇଛି, ମାନେ ଗେଟ୍। ଚାଲନ୍ତୁ, ଭିତରକୁ ମଧ୍ୟ ଯିବା, ଦେଖିବା କେମିତି ଲାଗୁଛି। ଇଏ ତ ପୁରା ଜେଲ୍ ଭଳି ଲାଗୁଛି, ମତଲବ ରେଷ୍ଟୁରାଣ୍ଟ ତ ବିଲକୁଲ ଲାଗୁନି। ଏଠି ଲକର୍ ଅଛି ଆଉ ବାହାରେ ବି ଚେୟାର ପଡ଼ିଛି। ଲକର୍ ଭିତରେ ବସିବାକୁ ହେଲେ ଆପଣଙ୍କୁ ବୁକ୍ କରିକି ଆସିବାକୁ ପଡ଼ିବ। ଆଉ ଯଦି ବୁକ୍ କରିନାହାନ୍ତି, ଆସିଛନ୍ତି ଡାଇରେକ୍ଟ, ତ ଆପଣ ଏଇଠି ବସିପାରିବେ। ଯେଉଁଠି ଏଇଠି ଚେୟାର ପଡ଼ିଛି, ଏଇଠି ବସିପାରିବେ। ବିନା ବୁକିଂରେ ଲକର୍ ଭିତରେ ବସିପାରିବେନି। ମୋତେ ତ ପୁରା ଜେଲ୍ର ଫିଲ୍ ଆସୁଛି, ପୁରା ଜେଲ୍ରେ ଥିଲା ଭଳି। ଆପଣମାନଙ୍କୁ କ'ଣ ଫିଲ୍ ହେଉଛି, ଜଣେଇବେ ହେଲା। ଆମେ ଏପଟେ ବୁଲୁଥିଲୁ, ହଠାତ୍ ନଜର ପଡ଼ିଲା ମୋର ସେଣ୍ଟ୍ରାଲ ଜେଲ୍। ତ ମୁଁ କହିଲି, ସେଣ୍ଟ୍ରାଲ ଜେଲ୍ ରେଷ୍ଟୁରାଣ୍ଟ କ'ଣ? ତ ଭାବିକି ମୋ ହଜବେଣ୍ଡକୁ କହିଲି, ଚାଲ ଯିବା ସେଣ୍ଟ୍ରାଲ ଜେଲ୍। ମାନେ ବି ଯଦି ଆସିବେ, ଆସିକି ଯଦି କହିବେ ମୁଁ ପୋଲିସ ୟା କଏଦୀର ଗେଟଅପ୍ ନେବି, ତ ସେମାନେ ଦେଉଛନ୍ତି, ଡ୍ରେସ୍ କୋଡ଼୍ ବି ଦେଉଛନ୍ତି। ଆପଣ ପିନ୍ଧିକି ଫଟୋ ଉଠାଇ ପାରିବେ ଆଉ ଭିଡ଼ିଓ ବି କରିପାରିବେ। ଆପଣଙ୍କ ଇଚ୍ଛା, ଯାହା କରିବା କଥା କରିପାରିବେ। ଲକର୍ ଭିତରେ ବସେଇ ଦେଲେ, ତାପରେ ତ ମୁଁ ପୁରା ଖୁସି ଆଉ, ମାନେ ପୁରା ଥାନା ଭିତରେ, ମାନେ ଲକର୍ ଭିତରେ ରହିଲା ଭଳି ଲାଗିଲା ମୋତେ। ଆଉ ଜେଲ୍ ମାନେ ଜେଲ୍ ଭଳି ପୁରା ଫିଲ୍ ଆସୁଛି। ମୋର ଜେଲ୍ ବୁଲିବାର ସ୍ୱପ୍ନ ଏଠି ହିଁ ପୁରା ହେଇଗଲା। ଆଉ ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି, ମୁଁ କହି ବି ପାରୁନି। ଏତେ ଖୁସି, ମୋତେ ଏତେ ବଢ଼ିଆ ଲାଗିଲା ଏଠିକି ଆସିଲା ପରେ। ଏ ଦେଖିପାରୁଥିବେ, ଏଠି ଯେତିକି କାମ ବି କରୁଛନ୍ତି, ସେମାନେ ବି କିଏ ପୋଲିସ, କିଏ କଏଦୀ ହେଇକି ହିଁ ବୁଲୁଛି। ନର୍ମାଲ୍ ଡ୍ରେସ୍ରେ କେହି ବୁଲୁନାହାନ୍ତି। ଆମେ ତ ବାହାରେ ଖାଇଥିଲୁ ଷ୍ଟାର୍ଟର୍ ଫାଟର୍ ସବୁ, ପେଟ ଫୁଲ୍ ଥିଲା, ତ ବେଶୀ କିଛି ଅର୍ଡ଼ର୍ କଲୁନି। ଓନ୍ଲି ଗୋଟେ ବିରିୟାନୀ ଆଉ ନାନ୍ ଗୋଟେ, କୁଲଚା ଗୋଟେ ଆଉ ତନ୍ଦୁରୀ ରୁଟି ଗୋଟେ ଅର୍ଡ଼ର୍ କଲୁ, କଢ଼ାଇ ପନିର ଗୋଟେ ଆଉ ଲାଷ୍ଟରେ ଲସି ଗୋଟେ, ଏତିକି ହିଁ ଅର୍ଡ଼ର୍ କରିଥିଲୁ। ଓ ଭାଇ, ୱାସରୁମ୍ ବି ଜେଲ୍ ଭଳି ହେଇଛି। ପୁରା ଜେଲ୍ର ମଜା ନେଇପାରିବେ ଏଠି ସତରେ। ଖାଲି ଖାଇବାଟା ଯାହା ଭଲ ମିଳିବ, ଜେଲ୍ ଭଳି ମିଳିବନି। ଖାଇବାକୁ ଯେଉଁ ପ୍ଲେଟ୍ ଦେଉଛନ୍ତି, ସିଏ ବି ଆଲୁମିନିୟମର। ଜେଲ୍ରେ ଯେମିତି ଖାଆନ୍ତି, ରସର ପ୍ଲେଟ୍ରେ କେବଳ ଗୋଟେ ପ୍ଲେଟ୍ ଥାଏ ଆଉ ଗିନା ଫିନା କିଛି ନଥାଏ, ଡିଟୋ ସେମିତି ଜେଲ୍ରେ ଯେମିତି ୟୁଜ୍ କରନ୍ତି, ସେଇଭଳିଆ ହିଁ ପ୍ଲେଟ୍ ୟୁଜ୍ କରୁଛନ୍ତି। କଢ଼ାଇ ପନିର ତ ବହୁତ ଟେଷ୍ଟି ଥିଲା। କଢ଼ାଇ ପନିରକୁ ମୁଁ 10 ଆଉଟ୍ ଅଫ୍ 10 ଦେବି। ଆଉ ବିରିୟାନୀ ଠିକ୍ ଠାକ୍ ଥିଲା, ଲସି ବି ଠିକ୍ ଠାକ୍ ଥିଲା, ଆଉ ରୁଟି ତ ସବୁ ଜାଗାରେ ସେମ୍ ହିଁ ହୁଏ। କିନ୍ତୁ ପ୍ରାଇସ୍ ବହୁତ ଅଧିକା ଥିଲା। ଟୋଟାଲ୍ 900 ବିଲ୍ ହେଲା, ଇନକ୍ଲୁଡ଼ିଂ ଟ୍ୟାକ୍ସ। ମୋତେ ଜେଲ୍ ଭିତରେ ଯଦି ଦେଖି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।